ନମସ୍କାର, ଶୁଭ ସକାଳ। ଆଜି ଆମେ ସକାଳର ଜଳଖିଆରେ ଗୋଟିଏ ହେଲ୍ଦି ସ୍ନାକ୍ସ ଆଇଟମ୍ ବନେଇବାକୁ ଯାଉଛେ। ଆମେ ସମସ୍ତେ ଜାଣିଥିବା ମୁସେଲି। ମୁସେଲି ଏଥିରେ କୌଣସି କ୍ଷତିକାରୀ ଜିନିଷ ସ୍ୱାସ୍ଥ୍ୟ ପାଇଁ ମିଶି ନାହିଁ। ମୁଁ ଏଠାରେ ବ୍ୟବହାର କରୁଛି ୟୋଗାବାରର ମୁସେଲି, ଯାହାକୁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆମେ ଏଠି ନେଇଛେ ମୁସେଲି। ମୁଁ ଜଣଙ୍କ ପାଇଁ କରୁଛି ତ ଗୋଟେ କପ୍ ନେଇଛି। କଟା ହୋଇଥିବା ସେଓ, କଟା ହୋଇଥିବା କଦଳୀ, ପିସ୍ତା ବାଦାମ, କିଛି କାଜୁ ବାଦାମ, କିଛି ଭଜା ହୋଇଥିବା ଅଳସୀ ମଞ୍ଜି। ମୁସେଲିରେ ସବୁ ପ୍ରକାରର ସିଡ଼୍, ନଟ୍ସ ମିଶିକି ଆସିଥାଏ, ତେଣୁ ଅଲଗା କିଛି ଆଡ଼୍ କରିବା ଏତେ ଦରକାର ନାହିଁ। କିନ୍ତୁ ମୋ ପାଖରେ ଥିବାରୁ ମୁଁ ସେଥିରେ ଆଉ ଟିକିଏ ଆଡ଼୍ କରୁଛି। ଏହା 0% ଆଡ଼େଡ଼୍ ସୁଗାର, ମାନେ ଏଥିରେ କୌଣସି ଚିନି ବ୍ୟବହୃତ ହେଉନାହିଁ। କେବଳ ଫାଇବର ରିଚ୍, ପ୍ରୋଟିନ୍ ରିଚ୍ ଆଉ ମଲ୍ଟିଗ୍ରେନ୍ ଏଇସବୁ ଜିନିଷ ଏଥିରେ ବ୍ୟବହୃତ ହେଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଏହାକୁ ବନାଇବା ଆରମ୍ଭ କରିବା। ଏହାକୁ ବନାଇବା ବହୁତ ସହଜ। ଆପଣ ବିଜି ସେଡ୍ୟୁଲ୍ ମଧ୍ୟରେ ମଧ୍ୟ ଏହାକୁ ବନେଇକି ଖାଇପାରିବେ। ଏଥିରେ କୌଣସି ରୋଷେଇ କରିବାକୁ ପଡ଼ିବ ନାହିଁ। କେବଳ ଆମକୁ ମୁସେଲି ନେଇ ଗରମ କ୍ଷୀର କିମ୍ବା ଗରମ ଅମୁଲ ପାଣି କରି ସେଥିରେ ଦେବାକୁ ପଡ଼ିବ ଏବଂ 5 ମିନିଟ୍ ଅପେକ୍ଷା କରିବା ପରେ ତାକୁ ଆମେ ଖାଇପାରିବା। ଏଥିରେ ବ୍ୟବହୃତ ହୋଇଥାଏ ରୋଲ୍ଡ ଓଟ୍ସ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭବାନ। ଆପଣମାନେ ସମସ୍ତେ ଆଜିକାଲି ଇଣ୍ଟରନେଟ୍ ବ୍ୟବହାର କଲେଣି, ସମସ୍ତେ ଜାଣିଥିବେ ଓଟ୍ସର କେତେ ଫାଇଦା ଆମ ଶରୀର ପାଇଁ। ଏଥିରେ ମଧ୍ୟ ଅଲଗା ପ୍ରକାର ନ୍ୟୁଟ୍ରିସନ୍ ସବୁ ବ୍ୟବହୃତ ହେଉଛି, ଯାହାକି ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଏଠି ଆମର ଜୱାର ଫ୍ଲେକ୍ସ ଅଛି, ମାନେ ଜୱାର ଯେଉଁ ଅଛି ତା'ର ଫ୍ଲେକ୍ସ ବ୍ୟବହୃତ ହୋଇଛି। ସିଡ଼୍ସ ବ୍ୟବହୃତ ହୋଇଛି, ଯାହାକି ଆଜିକାଲି ଲାଇଫଷ୍ଟାଇଲରେ ଲୋକମାନେ ଖାଇବାକୁ ପସନ୍ଦ କଲେଣି, ଯେପରିକି flax seed, chia seed, sesame seed, pumpkin seed ବା କଖାରୁ ମଞ୍ଜି। ଏଥିରେ ମଧ୍ୟ ରେଜିନ୍ସ, ଆଲମଣ୍ଡସ୍, ରାଇସ୍ ବ୍ରାନ୍ ଅଏଲ୍ ଏଭଳି କିଛିଟା ଭଲ ଜିନିଷ ମିଶିଛି। ହିମାଳୟାନ ପିଙ୍କ ସଲ୍ଟ ମିଶିଛି, ଯାହାକି ସାଧାରଣ ବ୍ୟବହୃତ ଲୁଣଠାରୁ ବହୁତ ଭଲ ଏବଂ ପ୍ରୋବାୟୋଟିକ୍ସ, ଯାହାକି ଆମ ପେଟର ସ୍ୱାସ୍ଥ୍ୟ ପାଇଁ, ଆମ ଗଟ୍ର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭବାନ ପ୍ରୋବାୟୋଟିକ୍ସ। ଏଥିରେ କୌଣସି ଚିନି ମିଶି ନାହିଁ। କେବଳ ଏଥିରେ ଆମର ମିଶିଛି ଷ୍ଟିଭିଓଲ ଗ୍ଲାଇକୋସାଇଡ୍ସ, ଯାହାକି ନ୍ୟାଚୁରାଲ ସୁଇଟନର୍। ଏଥିରେ କୌଣସି କ୍ୟାଲୋରି ନାହିଁ। ସକାଳର ଜଳଖିଆ ପାଇଁ ଏହା ବେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଆମର ମୁସେଲି ରେଡ଼ି ହେଇଯାଇଛି। ଏହାକୁ ଆମେ 5 ମିନିଟ୍ ରଖିଥିଲେ। ସେ ବର୍ତ୍ତମାନ କ୍ଷୀରରେ ପଡ଼ିଥିବାରୁ ବର୍ତ୍ତମାନ ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ଆପଣ ଏହାକୁ ଖାଇପାରିବେ। ସକାଳର ଜଳଖିଆ ପାଇଁ ବହୁତ ଇଜିଲି ବନିଗଲା ଆମର ଗୋଟିଏ ବ୍ରେକଫାଷ୍ଟ ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।